हेलो फ्रेंड्स, आज आम जाऊँ टीटलागड़ बुली। टीटलागड़ क्या थोड़े फेमस आप जानियन, गोटे है खरा आ गोटे है शीतल षष्ठी। खरा एंता बहुत जोर से हेसी, हेन्ता शीतल षष्ठी जात्रा बहुत जोर सोर हेसी। आज आम शीतल षष्ठी जात्रा जेन फेमस मंदिर अच्छे धवलेश्वर मंदिर, से मंदिर के जिमु आप बुले देखामु आउ फुल एंजय करमु। आम सोनपुर ब्लॉक छक नु बाहर एखेगा बलांगीर पहुँची जाइ। बलांगीर रोड नु अच्छू, बलांगीर टाउन देकर फेर आम बलांगीर नु 60-70 किलोमीटर खंडे हवा टीटलागड़। आम एखे पलि आस टीटलागड़ धवलेश्वर मंदिर जेनटा कि गोटे छुटिया पहाड़ पर अच्छे। से पहाड़ ना है कुमड़ा पहाड़, बाहर गेट देख पार पिछाड़े अच्छे, बहुत सुंदर दिशु बाहर। आम भितर के जीमा, भितर के सब बुलिक देखा। देखुन ये बाबा धवलेश्वर मंदिर, गोटे पहाड़ तले गुंफा है, गुंफा भितर अच्छे। टीटला शिव मंदिर, मंदिर बाबा ना है धवलेश्वर महादेवीटा। आम मंदिरटा बहुत पुराना मंदिर, जैन शास्त्र लेखा अच्छे 2000 वर्ष पुराना मंदिर। सेटा आम इन इंग्लीश रीडर कॉलेज थिले आरके मिश्र बहरे से रिसर्च कर लिखिछन सबू, आ बहुत प्रसिद्ध मंदिर। इटा
ଏଇଟା ଆମର ବଂଶରେ ପରମ୍ପରାଗତ ଏଇଟା ଆମ ପୂଜକ ମାନେ ପୂଜା କରି ଆସୁଛୁ। ଆମେ 150 ବର୍ଷ ହେଲା ଏଠି ପୂଜା କରୁଛୁ। ଆଉ ଭଗବାନ ବହୁତ ପ୍ରତ୍ୟକ୍ଷ, ବହୁତ ବାହାରୁ ସବୁଆଡ଼େ। ଶ୍ରାବଣ ମାସ, କାର୍ତ୍ତିକ ମାସ, ଶିବରାତ୍ରିରେ ଏଇଟା ମେନ୍ ପୂଜା ମାନେ ଅଛି। ବାହାରୁ ବହୁତ ଲୋକ ଆସନ୍, ହଜାର ହଜାର ଲୋକ। ଶିବରାତ୍ରି ବେଳେ ବି ବହୁତ ବଡ଼ ପୂଜା ହେସି। ଆମର ସେନ୍ତା ଚାଲି ଆସିଛି ପରମ୍ପରାଗତ ସବୁ। ଆଉ ମନ୍ଦିରଟା ଆଗ ରାସ୍ତାଟା ବହୁତ ଛୋଟ ଥିଲା। 1975 ମସିହାରେ ଏଇଟାକେ ଜୀର୍ଣ୍ଣୋଦ୍ଧାର କରାହେଇଛେ। ତଳକେ ଆଉ 3 ଫୁଟ ଖାଲରେ ତାର ପଥର ଫୁଟେ ଖାଲ କରି ରାସ୍ତା କରାହେଇଛେ। ତାପରେ ମନ୍ଦିରଟା ବହୁତ ବଡ଼ ସାଇଜ ହେଇଛେ। ଭିତରେ ଆଉ ଗୋଟେ ଛୋଟ ଗୁମ୍ଫା ଅଛି, ତାର ଭିତରକେ ଯିବାର ରାସ୍ତା ଅଛି ମନ୍ଦିର ଭିତରେ। ସେ ଭିତରେ କାଣା ଅଛି କିଛି ଜଣା ନାହିଁ, କିନ୍ତୁ ସେ ଜୈନ ଶାସ୍ତ୍ର ଅନୁସାରେ ସେ ଭିତରେ ଗୋଟେ ପୋଖରୀ ଅଛେ ବୋଲସନ୍, ମନ୍ଦିର ଗୋଟେ ଅଛେ ବୋଲସନ୍। ସେଟା ଯେ ଆମର ଆର୍କେ ମିଶ୍ର ଯେନ୍ ରିଡ଼ର ଅଛନ୍, ଆମର କଲେଜ ରିଟାୟାର୍ଡ଼ ହେଇଗଲେ ନ, ତାଙ୍କର ବହିରେ ସେ ଲେଖିଛନ୍। ସେଟା ଜୈନ ଶାସ୍ତ୍ରରେ ଲେଖା ଅଛେ, କିନ୍ତୁ କିଏ ଏବେ ଯାଇପାରୁନି କି ଜାଣିନି ତା ଭିତରେ। ତାର ଉପରେ ସର୍ଭେ ଫର୍ଭେ କଲେ ବି ତାର ଭିତରେ ବହୁତ ତଥ୍ୟ ଜଣା ପଡ଼୍ବା ସବୁ। ବାବାଙ୍କର ମନ୍ଦିର ବୁଲିଲୁ, ଏସେ ବୁଲି ସାରିକି ପାହାଡ଼ ଉପରେ ଚଢ଼ୁଛୁ। ପାହାଡ଼ ଉପରେ ଗୋଟେ ରାମଚଣ୍ଡୀଙ୍କର ମନ୍ଦିର ଅଛେ, ରାସ୍ତା ଅଛି ଉପରକେ। ବର୍ତ୍ତମାନ ଆମେ ରାସ୍ତା ପାହାଡ଼ ଉପରେ ଯିମୁ, ମା ଚଣ୍ଡୀଙ୍କୁ ଦର୍ଶନ କରିବୁ। ବହୁତ ବହୁତ ବଢ଼ିଆ ଲାଗୁଛେ। ପଛ ଅଛେ ଗୋଟେ ବଢ଼ିଆ ବନ୍ଦ ବନ୍ଧ ଗାଡ଼ି ଘୋଡ଼ା ରଚିନ୍ଦା ମହାପ୍ରଭୁ ଦର୍ଶନ କରିହେବା। ଆର୍ ଟିଟଲାଗଡ଼ ପୁରା ସହର ଦିଶୁଛେ, ଖାଲି ପାହାଡ଼, ଖାଲି ଟାଙ୍ଗର, ଗୁଠେ ବି ଗଛ ନାଇଁ ଦିଶୁଛେ, ଖାଲି ପଥର ଦିଶୁଛେ। କାଁ କାଁ ପର୍ବତ ମାନେ ଏଇଟା କି ଜାଣି ବୁଝି ନେଇ ହେବାର ବୁଆ। ଆଉ ମନ୍ଦିର ଆମେ ପଲେଇ ଆଣୁ ନ, ଆମେ ଦଳେଶ୍ୱର ବାବା ମନ୍ଦିର ଢୁକିଲୁ, ଚଣ୍ଡୀ ମନ୍ଦିର ଦେଖିଲୁ, ଏଛେନ୍ ରାମ ମନ୍ଦିର ଯାଉଛୁ। ରାମ ମନ୍ଦିରଟା ଏ ପାହାଡ଼ ଉପରେ ଅଛେ, ଏ ଦେଖ ବଢ଼ିଆ ପାହାଡ଼ ମାନେ ଅଛେ। ପାହାଡ଼ ଉପରେ କୁଚେ ଗଛ ନିନ, ଖାଲି ପଥର ଅଛେ। ତ ଚାଲୁନ୍ ପଥର ଚଢ଼ିଟା ଯିମା, ମନ୍ଦିର ଦର୍ଶନ କର୍ମା। ବହୁତ ବଢ଼ିଆ ହେଇଛେ ଯା ଆଡ଼ବା। ଓକେ, ବୀରଭଟ୍ଟ ବାବା ୟହାଁ ପେ ବୈଠେ ହେଁ, ସବକୋ ଦେଖ ରହେ ହେଁ ବଡ଼େ ବଡ଼େ ଆଖୋ ସେ। ବହୁତ ହି ସୁନ୍ଦର ନଜାରା ହେ, ଦେଖତେ ରହିଏ, ଦେଖତେ ରହିଏ, ଦେଖତେ ରହିଏ। ଶ୍ରୀରାମଙ୍କର ମନ୍ଦିରକେ ଆମେ ପଲେଇ ଆସିଲୁ, ବହୁତ ଜାଗା। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଚାଲୁନ୍, ୱାଃ କ୍ୟା ନଜାରା ହେ, ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ହେଇଛେ। ରାମଜୀ ଜୟ ହେ ଶ୍ରୀରାମ। ଦେହାର ଇଜ୍ ଏ ଭେରି ବ୍ୟୁଟିଫୁଲ ସୁନ୍ଦରିଆ ବନ୍, ଇଜ୍ ବନ୍ ଇଜ୍ ଉପର ଅଫ୍ ପାହାଡ଼, ଆଉ ପବନ ଦେଆର୍ ଆର୍ କମିଂ ଭେରି ସୁନ୍ ଆଣ୍ଡ କୁଲର କୁଲର ଲାଗିଂ। ଆମେ ବି ଉଷୋ ଥାଇଂ, ଆଉ ଇଧର ବିଗ୍ ବିଗ୍ ପଥର ହୁଇଂ, ଆଉ ପଥର ଉପରେ ଆମେ ଠିଆ ହେଇଂ, ଆର୍ ଗାଧିଂ ଗାଧିଂ ଆର୍ ଘରକେ ଯାଇଂ। ଫ୍ରେଣ୍ଡ୍ସ, ଆମେ ପାହାଡ଼ ଉପରେ ଅଛୁ, ଭେରି ଭେରି ବର୍ଷା ଆଶିଷ, ଆଇ ଏମ୍ ଦୌଡ଼ିଂ ଦୌଡ଼ିଂ ଯାଇଂ, ବହୁତ ମଜା ଲାଗେ। ଦୌଡ଼ ଦୌଡ଼ ଉପରେ ବର୍ଷା ଆସିଲା, ଏମୁନା ଖରା ବର୍ଷା ଝୁଲେ ଲାଗଲୁ ବେ, କାଲକେ ସୁଝାବୁ ଉଠାନେ।